ବିବାହ ବାର୍ଷିକୀ ପାଳନକୁ ନେଇ ସମସ୍ତେ ଉତ୍ସାହିତ ଥାନ୍ତି। ଏଥିରେ ସମାଜର ସବୁ ଶ୍ରେଣୀର ବ୍ୟକ୍ତିବିଶେଷମାନେ ସାମିଲ ହୋଇଥାନ୍ତି। କିଏ ଘରେ କେକ୍ କାଟିବା ସହିତ ଅତିଥିମାନଙ୍କୁ ସୁସ୍ୱାଦୁ ବ୍ୟଞ୍ଜନମାନ ପରଷିଥାନ୍ତି, ତ ଆଉ କିଏ ନିରାଡ଼ମ୍ବର ଭାବେ ପାଳନ କରିବାକୁ ଉଚିତ ମନେ କରିଥାନ୍ତି। ହେଲେ ପୁରୀ ଜିଲ୍ଲା ନିମାପଡ଼ା ଭୁବନପୁର ଅଞ୍ଚଳର ଦମ୍ପତି ନିଜର 20ତମ ବିବାହ ବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନ କରି ନିଆରା ଢଙ୍ଗରେ ପାଳନ କରିଛନ୍ତି ନିଜର ବିବାହ ବାର୍ଷିକ ଉତ୍ସବ। ଆମର ଆଜି 20ତମ ବିବାହ ବାର୍ଷିକୀ ଉତ୍ସବକୁ ଆମେ ନିଆରା ଢଙ୍ଗରେ ପାଳନ କରିବୁ ବୋଲି ଚିନ୍ତା କଲୁ। ଆଗକୁ ଆଗରେ ହୋଇଥିବା ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକ ମରିଥିଲେ, ରକ୍ତ ବିନା ବି ବହୁତ ଲୋକ ମରିଛନ୍ତି। ସେୟାକୁ ଆଖି ଆଗରେ ରଖି ମୁଁ ମୋ ସ୍ୱାମୀଙ୍କୁ କହିଲି ଆମେ ଏହିପରି ଭାବରେ ବ୍ଲଡ଼ ଡୋନେଟ୍ କରିବା, ସେ ବି ରାଜି ହେଲେ, ଆମେ ଏପରି ଭାବରେ କରୁଛୁ। ନା ଆଜି ବହୁତ ଖୁସି ଲାଗୁଛି। ଏହି ଅଞ୍ଚଳର ଦମ୍ପତି ବିନୋଦ ବିହାରୀ ସ୍ୱାଇଁ ଓ ଅନୁସୟା ପାଣି ନିଜର ବିବାହ ବାର୍ଷିକୀ ଉତ୍ସବରେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ରକ୍ତ ପାଇଁ ଯେପରି କାହାର ଜୀବନ ନ ଯାଉ, ଏହି ଉଦ୍ଦେଶ୍ୟ ନେଇ ସେ ରକ୍ତଦାନ ଶିବିର ଆୟୋଜନ କରି କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି ନିଜର 20ତମ ବିବାହ ବାର୍ଷିକ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ, ଏଥିପାଇଁ ରକ୍ତର ଆବଶ୍ୟକତା ଥିଲା। ଆଉ ଜନସାଧାରଣ ମଧ୍ୟ ସ୍ୱଇଚ୍ଛାରେ ଆଗେଇ ଆସିଥିଲେ। ରକ୍ତଦାନ କରିବା ପାଇଁ ଏହି ଘଟଣା ତାଙ୍କ ମନକୁ ଯେତିକି ଆନ୍ଦୋଳିତ କରିଥିଲା, ସେତିକି ପ୍ରେରଣା ମଧ୍ୟ ଯୋଗାଇଥିଲା। ନିଜର ସାଙ୍ଗସାଥି ବନ୍ଧୁମାନଙ୍କୁ ଡାକି ସେ ଆୟୋଜନ କରିଥିଲେ ରକ୍ତଦାନ ଶିବିର। ଆପଣ ଜାଣିଥିବେ ନିକଟରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁଭଳି ଭାବରେ ଲୋକ ଡୋନର ସବୁ ଆସିକି ବ୍ଲଡ଼୍ ଦେଲେ, ସେଥିରୁ ମୁଁ ବହୁତ ଅନୁପ୍ରାଣିତ ହେଲି ଆଉ ମୁଁ ବି ନିଜେ ବ୍ଲଡ଼୍ ଦେଇଛି ସେଥିରେ। ମୁଁ ସେଥିରେ ଗୋଟେ କଥା ଅନୁଭବ କଲି, ଯେତେ ବ୍ଲଡ଼୍ ଦେଲେ ବି ସୁଦ୍ଧା ବ୍ଲଡ଼୍ ବ୍ୟାଙ୍କରେ ସବୁବେଳେ ବ୍ଲଡ଼୍ ଆବଶ୍ୟକ ଅଛି। ବ୍ଲଡ଼୍ର ଅଭାବ ଯୋଗୁଁ କେହି କେବେ ମୃତ୍ୟୁମୁଖରେ ନ ପଡ଼ନ୍ତୁ, ବିଶେଷ କରି ଥାଲାସେମିଆ ରୋଗୀ। ସେଥିପାଇଁ ମୁଁ ଚାହିଁଲି ମୋର ଏଇ 20ତମ ବିବାହ ବାର୍ଷିକୀରେ ନିଆରା ଢଙ୍ଗରେ ପାଳନ କରି ବ୍ଲଡ଼୍ କିଛି ଦେଇ କାହାର ଜୀବନ ଯଦି ବଞ୍ଚେଇ ପାରି ମୋତେ ବହୁତ ଖୁସି ଲାଗିବ। ମୋର ଯେତିକି ନିୟର ଡିଅର ସେମାନେ ସବୁ କିଛି ମୁଁ କହିଛି, କିଛି ଶୁଣିକି ଆସିଛନ୍ତି, ଏମିତି ବହୁତ ବହୁତ ଖୁସି ଲାଗୁଛି। କେବେ ମୁଁ ଅନୁଭବ କରିପାରିନଥିଲି ଏମିତି ଗୋଟେ ଖୁସି ମିଳିବ ବୋଲି। ସେଣ୍ଟ୍ରାଲ ରେଡ଼କ୍ରସ ବ୍ଲଡ଼୍ ବ୍ୟାଙ୍କ କଟକ ସହାୟତାରେ ରକ୍ତଦାନ ଶିବିର ଆୟୋଜନ କରି ଉଭୟ ଦମ୍ପତି ରକ୍ତଦାନ କରିବା ସହିତ 50 ୟୁନିଟ୍ ବ୍ଲଡ଼୍ ସଂଗୃହୀତ କରି ବେଶ ଉତ୍ସାହିତ ଥିବା କହିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ବିବାହ ବାର୍ଷିକ ଉତ୍ସବକୁ ସମାଜ ସେବା ପାଇଁ ଉତ୍ସର୍ଗିତ କରିବେ ବୋଲି ସେ କହିଛନ୍ତି। ଶୁଣନ୍ତୁ, ରକ୍ତଦାନ ହେଉଛି ଏକ ମହତ୍ଦାନ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ବେନୁବାବୁ ଦୀର୍ଘ 20 ବର୍ଷ କ'ଣ ତାର 30 ବର୍ଷ ଧରି ଜନସେବାରେ ନିଜକୁ ନିୟୋଜନ କରିଛନ୍ତି। ଆଜି ପର୍ଯ୍ୟନ୍ତ ବିଭିନ୍ନ ଜନସଚେତନାମୂଳକ କାର୍ଯ୍ୟକ୍ରମରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ ସେ ଆଜି ନିମାପଡ଼ାର ଜଣେ ଚର୍ଚ୍ଚିତ ଚେହେରା। ଏବଂ 20 ବର୍ଷ ପରେ ଏଇଥିପାଇଁ ସେ ଆଜି ଚିନ୍ତାଧାରାକୁ ଆଉ ଟିକିଏ ଅଗ୍ରଣୀ କରିଛନ୍ତି, କାହିଁକିନା ତାଙ୍କର ଯିଏ ଧର୍ମପତ୍ନୀ ଅନୁସୟା ପାଣି, ସିଏ 11 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସେ ଗୁଡ଼ାଏ ୱାର୍ଡ଼ର ଅନେକ ଗୁଡ଼ିଏ ସଚେତନାମୂଳକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ୱାର୍ଡ଼ର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ କିଛି ଲୋକ ଆମର ବୁନ୍ଦେ ବୁନ୍ଦେ ରକ୍ତରେ ଜୀବନଦାନ ପାଇବେ, ଏହି ପ୍ରକାର ଗୋଟେ ଚିନ୍ତାଧାରା ନେଇ ଆଜିର ପରିକଳ୍ପନା ଏବଂ ତା ମଧ୍ୟ ଆଜି ପରିସ୍ଫୁଟ ହୋଇଛି। ଅନେକ ଗୁଡ଼ିଏ ରକ୍ତଦାତା ଆସିଛନ୍ତି, ରକ୍ତ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଚାଲିଛି, ଏହାପରେ ମଧ୍ୟ ଅନେକ ଲୋକ ଆସିବେ। ତେଣୁ ଏ ଏକ ମହତ୍ କାମ, ଆମେ ସାଧୁବାଦ ଜଣାଉଛୁ ବେନୁବାବୁଙ୍କୁ, ଅନୁସୟା ପାଣିଙ୍କୁ ଏବଂ ଆମର ୱାର୍ଡ଼ର ଯେଉଁମାନେ ଯୁବ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ସଚେତନତା ବାର୍ତ୍ତାରେ ଆଜି ଏ କାର୍ଯ୍ୟକ୍ରମ ସଫଳ ବାର୍ତ୍ତା ହୋଇଛି। ନିଜ ଜୀବନର ଅନେକ ବିଶେଷ ଦିନକୁ ସମାଜ ସେବାରେ ଲଗାଇ ପାରିଲେ ମନ ଆତ୍ମସନ୍ତୋଷ ମିଳିପାରିବ ବୋଲି ରକ୍ତଦାତା କହିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।